दास मार्कंडपुर गोपीनाथपुर ग्राम पंचायत कौन कह आज आप बसस्तान जो महाप्रभु दारू छेदन हवा से कहबी कौन ठाकुर जना गोटे इमिति स्पिरिट आसला मो नना मत मागी जना से ठाकुर चक करने कि मुझे ना तेणुक एवं अनुभूति है जे प्रभु तांकर रथ हवा कथा किंतु जाकि मंदिर बसवाई ठीक है यही तो हूँ प्रभु मत सेमती भी स्वप्न आकार भी कही ना कि प्रभु को मोर तो जो देखा हुए घटना। श्री माधवानंद दास मार्कंडपुर ये जगन्नाथ मंदिर आमर जे ज्येष्ठ भाई थिले से देहांत हो जाइछन्ति से बहुत कहानी अच्छी कहानी श्रीरामपुर से ठाकुर मूर्ति थिले सेठी ठाकुर मूर्ति पूजा करे से झीटी बाहा गला परे से घर कर्ता जी से रोगर पड़ा तापर ठाकुर ताकू स्वप्न कहले मु तो घरे आ रही नहीं थरे कहले कहीं ना ना तो झील थी पूजा होता मुझे पूजा पाऊनी मुझे रही नहीं प्रभु कौन करी मु ना तुम पुरोहित जे अभिमन्यु दास से अभिमन्यु दास को दे दियो सी पूजा कर दी बार कहला पर तीन बार बेलू बुढ़ा को पुणी कहले मुझे कौन मो कथा शुणलु नहीं से कहला आउ हाँ प्रभु मु बुझीमी आठ पुओ झील नाती नातुणी सब रोगर पड़ा दान दवा नहीं सिद्धांत कले से रातिर समस्त को सी जनइला कहला यही घटना मुझे 2 थर 3 थर ठाकुर मत स्वप्न ले ये जगन्नाथ मूर्ति आ ना कौन कर सी मत कहते आमर से पुरोधा अभिमन्यु दास को आम देदेवा सी नहीं पूजा करेंगे से सी दान है दान संगर ठाकुर सह सब सी देदेले जदि देदेले आम दान धरिकी से ठाकुर सह आसी घरे पहुँचला से बड़ नना जी से मत जी भल पाती से भी रागंती
କିନ୍ତୁ ମୋ ନନା ଏଇ ଯେଉଁ ଠାକୁର ଆମେ ଆଣି ଘରେ ରଖିଲେ ଏଥିରେ କୌଣସି ତ ଗୋଟେ ମୂଲ୍ୟ ରହିଲାନି, ତାର ରହିଲା ନା ଆମର ରହିଲା। କହିଲା ଆଉ କ'ଣ କହୁଛୁ, ମାନେ ଆମେ ରଥ କଲେ ଭଲ କଥା, ତା ଘରକୁ ଠାକୁର ଯିବେ ଆଉ ତା ମନଟା ବି ଖୁସି ହେବ, ଆଉ ପ୍ରତ୍ୟେକ ବର୍ଷରେ ଥରେ ଠାକୁର ଏଠିକି ଯିବେ, ଠାକୁର ଆମର ଏଠିକି ରହିବେ। ସେଇଠୁ ଛୋଟିଆ ଛୋଟିଆ ଚକ ମାନେ ଫୁଟେ ଭଳିଆ ହେବ କି ଆଉ କମ୍ ହେବ, ଛୋଟ ଛୋଟ ଚକଟି ମାନେ କରିକି ଛୋଟିଆ ରଥ କରିକି ନେଇକି ଗଲୁ ସେଠିକି। ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ ଆଉ ଟିକିଏ ବଢ଼ିଲେ ଠାକୁରଙ୍କର ସେ କୃପା, ଆଉ ଟିକିଏ ବଢ଼ିଲେ, ତୃତୀୟ ବର୍ଷ ଆହୁରି ଟିକିଏ ବଢ଼ିଲେ, ଏଇରକମ ବଢ଼ି ବଢ଼ିକି ଠାକୁର ବର୍ତ୍ତମାନ ପାଇଁ ସେ ରଥ ପ୍ରାୟ 20 ଫୁଟ ଭଳିଆ ରଥ। ବର୍ତ୍ତମାନ ଆମର ଚକ ବି ଲାଗିଛି 4-5 ଫୁଟ ଚକ ହେଉଛି ରଥର ଚକ। ସେ ଠାକୁରଙ୍କର ସବୁ ଦୟା। ତାପରେ ସେ ଘରେ ଯେତେବେଳେ ମାଟି ଘରେ ଥାଆନ୍ତି, ବର୍ଷା ହେଲା, ବର୍ଷା ହେଇକି ସେ କାନ୍ଥ ପଡ଼ିକି ସେ ଘର ଭାଙ୍ଗିଗଲା। ଆମେ ଦୁଇ ଭାଇ କ'ଣ କଲୁ, ମୋର ବଙ୍ଗଳାଟେ ଥାଏ, ମୋ ବଙ୍ଗଳାରେ ନେଇକି ପୁଛି ପୁଛାକି ତାକୁ ରଖିଲୁ ଠାକୁରଙ୍କୁ। ଠାକୁର ସେଇଠି ରହିଲେ, ମୁଁ ବି ସେଇଠି ରହିନି। କ'ଣ କରାଯିବ, ଆମର ସେତେବେଳେ ସରପଞ୍ଚ ଥାଆନ୍ତି ଜିତେନ୍ଦ୍ର ନାୟକ, ଯଦି ଥାଆନ୍ତି ତାଙ୍କ ପାଖରେ ଯାଇ ନିବେଦନ ମୋ ନନା ବହୁତ ଥର କରିଛି। ସେଇଠୁ କହିଲା କ'ଣ କରିବା ନା, ଟିକେ ଠାକୁରଙ୍କର ଏଇଠି କିଛି ନ କଲେ ଆଉ କକା ବୋଲି ତାଙ୍କୁ ଜିତ କକା, ଆଉ ନହେଲେ ବହୁତ ଅସୁବିଧା ହେବ। ସିଏ ସେଇଠୁ ସେତେବେଳେ ଆମର ଥାଆନ୍ତି ML ଯେଉଁ ଦାସ, ରଥ ଦାସ ଥିଲେ ML, ସେ ସେଇଠୁ 60,000 ଟଙ୍କା ସେତେବେଳେ ସମୟରେ ସିଏ ଅନୁଦାନ ଦେଇଥିଲେ। ସେଇ 60,000 ଟଙ୍କାରେ ତାପରେ ଗାଁ ଗଣ୍ଡାରୁ ମୋ ନନା ଥିଲେ ସେ ଧୃତ, ଆମେ କିଛି ନୁହେଁ, ସିଏ ବହୁତ ଲୋକଙ୍କ ଠାରୁ ତାର ମାଗି ଯାଚି ଆଣିକି ଯାଉ ଠାକୁରଙ୍କର ମନ୍ଦିରଟି ସେ ନିର୍ମାଣ କରିଥିଲେ। ଆଜି ଏ ଯେଉଁ ପରିସ୍ଥିତି, ମୁଁ ଆଉ କହିବା ପାଇଁ ବହୁତ ସମୟ ଲାଗିବ, ତେଣୁକରି ମୁଁ ଅଧିକ କିଛି କହିବା ପାଇଁ ଚାହୁଁନାହିଁ। ଏ ଯେଉଁ ହେଲେ ଯେ ଠାକୁର ଯେଉଁ ତିଆରି ହେବା ପାଇଁ ଏ ଯେଉଁ ଦାରୁ ବ୍ରହ୍ମକୁ ଆଜି ଛେଦନ କରାଗଲା, ଏଥିରେ ବହୁତ ଠାକୁରଙ୍କର ଆଶୀର୍ବାଦ ରହିଛି। ଆମେ ଦୋକାନ କତିରେ ବସିଥାଏ, ମୋ ମଝିଆ ଭାଇ ବସିଥାଏ, ମୁଁ ବସିଥାଏ, ଆମେ ଠାକୁର କରିବା ବୋଲି ଆମର ଚାଲିଥାଏ, କିଏ ଠାକୁର କରିବ, କେଉଁ ବିଧାଣୀ କରିବ, ଆମର ଏଇ ଚିନ୍ତା ପଡ଼ିଥାଏ। ଆମର ଏଇ ରାମପୁର ଶାସନର ବାବୁ ବୋଲି ଗୋଟିଏ ପିଲା, ସେ ଆସିକି ମୋ ଘରେ କବାଟ ବନ୍ଧ ଲଗେଇଥିଲା, ବଡ଼ କମାରୀର ବଢ଼େଇର ଛୁଆ। ମୁଁ କହିଲି ଏଇ ତାନେ ବାବୁ ତୁ କରିଦେବୁ ନା? କହିଲା କ'ଣ ଲ? ମୁଁ ଏଇ ରକମର ଠାକୁର ହେବ। ସେ ହାତ ଯୋଡ଼ି ଜୁହାର ହେଲା, କହିଲା ହେସ୍ ବାପା ସେ କଥା ମୋତେ କହନା, ତୁରାଣୀ ପଦାର ମୋ ମାମୁଁ ହେବେ ଆଉ ରାଧାକାନ୍ତ ସୁତାର, ତମେ ତାଙ୍କରି କତିକି ଚାଲିଯାଅ, ସିଏ ଠିକ୍ କରିଦେବେ। ଏତିକି ଜିନିଷ ଶୁଣିବୁ। ସେଇଠୁ ଆମେ ସବୁ ଭାଇମାନେ ସମସ୍ତଙ୍କର ମତ ଆସିଲା, ତାହେଲେ ପଚାରି ସାଙ୍ଗେ ସାଙ୍ଗେ ଫୋନ୍ କରି ପଚରାଗଲା। ସେଇଠୁ ରାଧାକାନ୍ତ ଭାଇ ସେ କହିଲେ ହଁ ମୁଁ ଠାକୁର ତିଆରି କରୁଛି, ତମେ ଆସିକି ପହଞ୍ଚ। ତାପରେ ସେଇଠୁ ଯୁଗସୂତ୍ର ନେଇକି ତାଙ୍କ ସହିତ କଥା ହେଇକିରି ଯାଉ, ସେ ଆସିକି ରାଧାକାନ୍ତ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମେ ଗରିବ ଦିନହନ ଲୁକି ଆମେ ତାଙ୍କ ଅନୁମତି ନେଇକି ସବୁକିଛି, ଆଜି ଏ ଯେଉଁ ଗଛ ଯେଉଁ ଭଳିଆ ପରିସ୍ଥିତିର ଥିଲା ଦାରୁ ବ୍ରହ୍ମ, ସମସ୍ତଙ୍କ ମନର କାଢ଼ି ଏ ଘରକୁ ପଡ଼ିବ କି ଏଣେ ପଡ଼ିବ କି ତେଣେ ପଡ଼ିବ। ରାଧାକାନ୍ତ ଭାଇ କ'ଣ କହିଲା, ଭାଇ ଜମା ଚିନ୍ତା କରନି, ସେସବୁ ଠାକୁରଙ୍କର ମହିମା, ଠାକୁର କେବେ ଅବହେଳା କରିବେ ନାହିଁ। ୟା ପୂର୍ବରୁ ଏଇ ଯେଉଁ ଖରା, ୟା ପୂର୍ବରୁ ଠାକୁରଙ୍କର ଏମିତି ନିର୍ଦ୍ଦେଶ ଆସିଲା ଯେ ବର୍ଷା ଟିକେ ହେଇଗଲା, ଇଏ ହେଉଛି ଶୁଭର ସଂକେତ। ଇଏ ଠାକୁରଙ୍କର କୃପା ଆମ ପ୍ରତି ରହିଛି। ଆମେ ହେଉଛୁ ଠାକୁରଙ୍କର ଦାସରୁ ଦାସ, ଆମକୁ କ୍ଷମା କରିବେ। ମୁଁ ଏତିକି କହିବା ପାଇଁ ଚାହୁଁଛି, ମୋର ଆଉ କିଛି କହିବାର ନାହିଁ। ଠିକ୍ ଅଛି ଆଜ୍ଞା, ଆପଣ ପରିଚୟ ଟିକେ ଦିଅନ୍ତୁ। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଆମ୍ଭେ ଶ୍ରୀ ରାଧାକାନ୍ତ ସୁତାର, ଆମର ପିତା ସ୍ୱର୍ଗତ ନାରାୟଣ ସୁତାର, ଗ୍ରାମ ତୁରାଣୀପଦା, ପୋଷ୍ଟ ଖଇରା, ଥାନା ଖଇରା, ଜିଲ୍ଲା ବାଲେଶ୍ୱର ଅଟେ। ମୁଁ ବିଶ୍ୱକର୍ମା ଘରଙ୍କର ପୁତ୍ର। ଇଏ ହେଉଛି ଆମର ମହାପ୍ରଭୁଙ୍କ ଦାରୁ ଗଠନ କରିବା ମୋର ପୂର୍ବପୁରୁଷମାନେ କରୁଥିଲେ, ମୁଁ ଏବେ କରୁଛି। ମୁଁ ଯେତେବେଳେ ପ୍ରଥମେ କରିବାକୁ ଇଚ୍ଛା କଲି, ମୋତେ ବି କିଛି ଲୋକ ଆସିକି କହିଲେ ତୁମେ ଆସ ଆମ ମନ୍ଦିର କରିଦିଅ। ମୁଁ ମନା କଲି। କାହିଁକି ନା ଅସଲ ତା ଜାଗାରୁ ଯେଉଁଠି ପୁରୀରୁ ମୁଁ ଅନୁମତି ଆଣି ନାହିଁ, ସେଠି ଅନୁମତି ଆଣିବାକୁ ପଡ଼େ, ଏକଥା ମୋତେ ଜଣାଅଛି। ଏମିତି କିଛି ଚଗଲା ଲୋକ ତାଙ୍କର କରୁଛନ୍ତି, ସେଗୁଡ଼ା ଅବଶ୍ୟ ନିୟମ ନୁହେଁ। ମୁଁ ସେଇଠୁ ଗୋଟିଏ ଆମର ନଛପୁର ଶାସନରେ ସେ ଭାରି ବାଧ୍ୟ କଲେ, ତାଙ୍କ ମନ୍ଦିରରେ ତିଆରି କରିବା ପାଇଁ ଦିଅ, ଗାଡ଼ି କରିକି କହିଲେ ଆମେ ଯିବା, ସେଠୁ ଆଜ୍ଞା ଆଣିବା ପୁରୀରୁ, ଯାହାକି ଟ୍ରଷ୍ଟରୁ ଆଜ୍ଞା ଆଣିଲେ ରେଜିଷ୍ଟ୍ରିଭୁକ୍ତ ହେଲା ନାମ, ମୋତେ ଗୋଟେ ରିସିଟ୍ ଦେଲେ, ସିଏ ଆମକୁ ପଠାଇଲେ ତୁମେ ଯାଅ ମୁକ୍ତି ମଣ୍ଡପକୁ, ପଣ୍ଡା ଆସି ଅଛନ୍ତି, ତାଙ୍କଠୁ ହୁକୁମ ନେଇକି ଯିବ, ଆଉ ତାଙ୍କ ନିର୍ଦ୍ଦେଶ ଅନୁସାରେ ତୁମେ କାର୍ଯ୍ୟ କରିବ, ତାଙ୍କ ନିର୍ଦ୍ଦେଶରୁ ତୁମେ ବହିର୍ଭୂତ ହେବ ନାହିଁ। ସେଠି ଆମେ ଗଲୁ, ଯିବାବେଳେ ସେ ପଣ୍ଡା ମୂର୍ତ୍ତିକ ଆମକୁ ବହୁତ ସେ ବାବଦରେ କହିଲେ, ତାଙ୍କୁ କହିଲେ ବିଶ୍ୱକର୍ମା ଆଣିଛ? ସେଠୁ ମୁଁ ପ୍ରଣାମ କଲି, କହିଲେ ସେଠୁ ମୋ ମୁଣ୍ଡରେ ସେ ହାତ ରଖିଦେଲେ, କହିଲେ ହଉ ଧନ୍ୟବାଦ। ଆଉ ଯେଉଁ ମନ୍ଦିରର ଉଚ୍ଚତା ନେଇକି ଦିଅଁର ଉଚ୍ଚତା, ଏଇ ବାବଦରେ ସେ ମୋତେ ଅନେକ କିଛି ବୁଝେଇଲେ
जोड़ाक सेड़ा किसी कहब कि कहब ना जहाँ तांकठू मु हुकुम नहीं आसिक ठाकुर बनैली 2015 मसीहा मो प्रथम बनैली आ 15 मसीह जो नवकलेवर है महाप्रभुଙ୍କର मो 15टा ना 7 मंदिर मु तैयारी करी 7 मंदिर तापर एमती मझर मझर कह जड़े ब्राह्मण लोक है सुरेश पड़ा आसी कांदी गले गड़ी गले महाप्रभु उई नागी हाथ ता ढंग ढंग हो खसी पड़ा मो घर को आसी कांदी दांडर गड़ीगला मुझे सांत्वना देनी मैंने किसी चिंता करनी मुझे तुमको महाप्रभु तैयारी कर दूँ यही है मो कथा मो से महाप्रभु को तैयारी कर चलती पूरा तैयारी करते गनी दारू छादन हो गला तैयारी करते गनी से बुढ़ा बुढ़ी अच्छा सब से एमती जगन्नाथ को हृदय देती सी ताकू आपण को उपस्थिति चक्षु को आसिले घटना बुझते से कांदिले भो भो जमी जे कह परिवार किए जड़े दी जड़े एका चली जाती यही कौन कांदिले मैंने माँ कहीं कांदु तुम्हें ना पुओ मो उठ हाथ दे कहले मो महाप्रभु जेमिति थे तू ठीक से रंग करू मुझे से कथा मुझे एकमत हो पारि माँ सेटा महाप्रभु ताको निज इच्छा तैयारी होती कहीं तैयारी करना मु भी तैयारी सीना नहीं जाऊँगी तैयारी करमी इच्छा सी जमी हवा कथा हे इच्छा गोटे थो इच्छा को मुझे काटिक अन्य करें ना से क्षमता मोर कहीं तेणु सी हूँ इच्छामय सी बड़ रसिका ब्रह्मांड रसिका है सी ताठू रसिका आउ ना ब्रह्मांडर कहीं कालिया सात ठारू सी जमी हवा कथा सेमती हम।